ବିଲୁ ଗଲୁ ମୋ ପାଇଁ ଔଷଧ ଆଣିବୁ। ଔଷଧ ପରେ ଖାଇବୁ, ଆଗ ନିଆଁ ଜାଳି ସେକା ସେକି ହେଇଗଲୁ ଭଲ ଆରାମ ଲାଗିବ। ବିଲୁ ଯା ପୁଳେ ଶୁଖିଲା କାଠ ଆଣି ନିଆଁ କରି ମତେ ସେକି ଦେ। আরে চতুর, সেকা কেমিতি দিয়া ହୁଏ ଜାଣିନୁ? ସେ ଜଣଦା କାଠ ନେଇ ତା ନାକରେ ସିଧା ମାରିଦେଲୁ, ତାକୁ ପୁରା ସୁଫନଗା କରିଦେଲୁ ରେ। ଏଇଟାକୁ ଆଜି ଏ ନିଆଁରେ ପଡି ଚଟଣି କରି ଖାଇବି। ମରିଗଲି ମାମୁ, ଅଧା ସିଝା ହେଇଗଲି, ଛାଡି ଦିଅ ମତେ। ମୋ ପାଖରେ ଭଲ ଆୟୁର୍ବେଦିକ ଔଷଧ ରଖିଛି, ଗୋଟେ ପାନରେ ଥଣ୍ଡାର ବମ୍ବା ଆମ ଦେହ ଛାଡି ପଳେଇବ। ରଖିଛି ଯଦି ଆଗରୁ